ମହାନଦୀରେ ବେଆଇନ ବ୍ଲାଷ୍ଟିଂ ଜଣେ ଗିରଫ ଜେଲୋଟିନ ମଲା ମାଛ ଜବତ ମହାନଦୀରେ ବେଆଇନ ବ୍ଲାଷ୍ଟିଂ ବେଳେ ସୋନପୁରର କିଛି କୈବର୍ତ୍ତମାନେ କାବୁ କରିଥିବା ଜଣାପଡ଼ିଛି ସୋନପୁରର ବ୍ରିଜ୍ ତଳେ ବ୍ଲାକ୍ରେ କିଛି ଲୋକ ମାଛ ମାରୁଥିବା ବେଳେ ଅତର୍କିତ ଭାବେ ମାଡ଼ି ବସିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଘଟଣାସ୍ଥଳରୁ ତିନି ଜଣ ଫେରାର ହୋଇଯାଇଥିବା ବେଳେ ଜଣକୁ ଧରି ପୋଲିସର ଜିମା ଦେଇଛନ୍ତି ତେବେ ଏଥିରେ ମରାଯାଇଥିବା କିଛି ମାଛ ଏବଂ ବୋଝରେ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ପୋଲିସକୁ ହସ୍ତାନ୍ତର କରିଛନ୍ତି ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ କାବୁ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ହିକୁଡ଼ି ଗାଁର ସୋନପୁର ଥାନାରେ 133/21 ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ ଆମ ଟିଭି।